ବହି ବସ୍ତାନୀ ଧରିବା ହାତରେ କୋଡ଼ି କୋଦାଳ, ପାଠ ପଢ଼ିବା ବୟସରେ ମୂଲ ମଜୁରୀ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ କୋଲରାଫୁଲିଆ ଅଙ୍ଗନବାଡ଼ି କେନ୍ଦ୍ର ପରିସରର। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠାରେ ଗାତ ଖୋଳୁଥିବା ଏହି ପିଲାଟିକୁ ଦେଖନ୍ତୁ। ବହି ବସ୍ତାନୀ ଧରି ସ୍କୁଲ ଯିବା ପରିବର୍ତ୍ତେ ପିଲାଟି ଏଠି କୋଡ଼ି କୋଦାଳ ଧରି ଖୋଳିବାରେ ଲାଗିଛି। ପିଲାଟି ପାଠ ପଢ଼ିବା ବୟସରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ପିଲାଟି ହାତରୁ କଲମ ଛଡ଼ାଇ ନେଇ ଧରାଇଛନ୍ତି କୋଡ଼ି କୋଦାଳ। ମାତ୍ର କିଛିଟି ଅର୍ଥର ଲାଳସା ତାକୁ ସଜାଇ ଦେଇଛି ଶ୍ରମିକ। ତେବେ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି କନିଷ୍ଠ ଯନ୍ତ୍ରୀଙ୍କ ମାନବିକତା ହଜିଯାଇଛି, ଯାହାଫଳରେ ମିଳିମିଶି ଅଧିକ ଅର୍ଥ ବାଟମାରଣା କରିବା ପାଇଁ କାମଟିରେ ସ୍ୱଳ୍ପ ଅର୍ଥରେ ଦୁଇଟି ପିଲାଙ୍କୁ ନିୟୋଜିତ କରାଇଛନ୍ତି। ତେବେ ସେ ପିଲାଟିର ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିବା ବେଳେ ପିଲାଟି ପ୍ରତିକ୍ରିୟା ଦେଉଥିବା ସମୟରେ ପଛରୁ କେହି ତାକୁ ବିରୋଧ କରିବାରୁ ସେ ଦୌଡ଼ି ପଳାଇଥିଲା ଆଉ କହିଯାଇଥିଲା, ମୋ ନାଁ ରାଜୁ ସିଂ, ମୁଁ ନବମ ଶ୍ରେଣୀରେ ପଢେ। କିନ୍ତୁ ମୁଁ କିନ୍ତୁ ଆକ୍ଚୁଆଲି ସେ ପିଲାଟା ଏଠି କାମ କରୁଥିଲା ଦେଖିନି, କିନ୍ତୁ ଏଠି ଯୋଉମାନେ କାମ କରୁଛନ୍ତି ସେମାନଙ୍କ ମୁହଁରୁ ଶୁଣୁଛି ଯେ ସେ ଯାହା ହଉ ଏଠି କାମ କରୁଥିଲା। ମଶା କି କାମ? ଏଇଟା କି କାମ ଆଜ୍ଞା, ମୁଁ ୱାର୍ଡ ମେମ୍ବର ହିସାବରେ ମୁଁ ଏବେ ସୁଦ୍ଧା ବି ଜାଣିନି, କିନ୍ତୁ ଅଙ୍ଗନବାଡ଼ି ଦିଦି ଯାଇଥିଲେ ଆମ ଘରକୁ, ସେତେବେଳେ କହୁଥିଲେ ଯେ ନା ସେଠି କ'ଣ ମମତା ଘର ନା କ'ଣ ହେଉଛି ହେଲା, କିନ୍ତୁ ମୁଁ ୱାର୍ଡ ମେମ୍ବର ହିସାବରେ କିନ୍ତୁ ମୁଁ ଜାଣିନି ଏଇ କାମଟା କି କାମ କ'ଣ, ମୁଁ ସେ ବିଷୟରେ କିଛି ଜାଣିନି। ମଶା ଏଇଟା ସାଇନବୋର୍ଡ଼ ଫାଇନବୋର୍ଡ଼ ହେଇଛି ଯାଇ ଆସୁଛନ୍ତି? ନା ନା, ଏଇଠି ଆପଣଙ୍କର କୌଣସି ସୂଚନା ଫଳକ ଏଠି ଲଗାଯାଇନି, କିନ୍ତୁ କାମ ଚାଲିଛି ଏବଂ ଯେ ବି ଏଇଠି ଉପସ୍ଥିତ ନାହାନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଯାହାକୁ କି ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଥିଲେ ରାଜ୍ୟ ସରକାର, ଆଉ ଏଥିପାଇଁ ବାହାବାହା ମଧ୍ୟ ନେଇଥିଲେ। ହେଲେ ଏଠାରେ ଯେ ପିଲାମାନଙ୍କୁ ସ୍କୁଲ ନ ପଠାଇ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ସ୍ୱଳ୍ପ ଅର୍ଥର ଲୋଭ ଦେଖାଇ ପିଲାମାନଙ୍କୁ ସରକାରୀ କାମ କରିବା ପାଇଁ ବାଧ୍ୟ କରାଉଛନ୍ତି, ଏକଥା ବୋଧହୁଏ ସରକାରଙ୍କୁ ଜ୍ଞାତ ନାହିଁ। ସେପଟେ ସୂଚନା ଫଳକ ଲାଗୁନଥିବା ବେଳେ କନିଷ୍ଠ ଯନ୍ତ୍ରୀ କାମରେ ଉପସ୍ଥିତ ରହୁନଥିବା କଥା ବ୍ଲକ ସଭାପତି କହିଛନ୍ତି, ଆଉ ସେପଟେ ମୋରଡ଼ା ବିଡିଓ କହିଛନ୍ତି ଯେ ଏହି ଘଟଣା ଶୁଣି ମୁଁ ବହୁତ ଦୁଃଖିତ, ତେଣୁ ଏହାର ଏକ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ମୁରୁଡ଼ା ବ୍ଲକର ଗୋଟେ ପଞ୍ଚାୟତ ଭାଲିଆଡ଼ିଆ ପଞ୍ଚାୟତ, ଯିଏଟିକି ଗୋଟେ ଛୋଟ ପିଲା କାମ କରୁଥିଲା, ମୁଁ ଗଲାବେଳକୁ ସେ ଦୌଡ଼ି ପଳେଇଲା ହେଲା କି। ତ ଏଇସବୁ ସିଷ୍ଟମରେ ଗାଁ ଗହଳିରେ ପିଲାମାନେ କାମରେ ନିୟୋଜିତ ହୋଇଛନ୍ତି, କି ଜେଇ ବି ରହୁନାହାନ୍ତି କି ଫଳକ ବି ରହୁନାହିଁ। ଏବେ ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଶୁଣିବାକୁ ପାଇଲି, ମୁଁ ବି ବହୁତ ଦୁଃଖିତ ଏଇ ଇସ୍ୟୁକୁ ଶୁଣିକିନା ମୁଁ ଏବେ ଇନକ୍ୱାରୀ ନିଶ୍ଚିତ ଭାବରେ ଆ ଉପରେ କରିକି କିଏ ସେ ପିଲା କ'ଣ ତା ପରିସ୍ଥିତି କ'ଣ ସେଇ ଜିନିଷ ଉପରେ ମୁଁ ଏବେ ଟିକିଏ ଇନକ୍ୱାରୀ କରିବା ପାଇଁ ପିଓଙ୍କୁ କହିବି, ଆଉ ଯଦି ପଛରେ କିଏ ସରକାରୀ କର୍ମଚାରୀ ବିଷୟରେ ତା ହାତ ଥିବ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ରାଜୁକୁ ଶିଶୁ ଶ୍ରମିକ ସଜାଇଲା କିଏ? ରାଜୁର ଏ ଅବସ୍ଥା ପାଇଁ ଦାୟୀ କିଏ? କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ଲାଭଖୋର ମନୋବୃତ୍ତି ରଖି ରାଜୁକୁ କାମରେ ନିୟୋଜିତ କରିବାର ଅଧିକାର ଦେଲା କିଏ? ଭିଡିଓ ଦେଇଥିବା ପ୍ରତିଶ୍ରୁତି ରଖିବେ ତ? ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ମୟୂରଭଞ୍ଜ ମୋରଡ଼ାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।